କୃଷି ମୁନିବେଦିତା ବୁଲେଟିନ ଆରମ୍ଭ କରିବା ହେଲେ ପ୍ରଥମେ ହେଡଲାଇନ୍ସ। ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ, କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସିଆଇଏସ୍ସିର ନିଷ୍ପତ୍ତି। ଆଇଏସ୍ସି ଦ୍ୱାଦଶ ପରୀକ୍ଷା ନେଇ ହୋଇନି ନିଷ୍ପତ୍ତି, ପୂର୍ବରୁ ସିବିଏସ୍ଇ ଦଶମ ପରୀକ୍ଷା ହୋଇଥିଲା ବାତିଲ। କୁମ୍ଭମେଳା ଫେରନ୍ତାଙ୍କ ପାଇଁ ବଢ଼ିଲା ଚିନ୍ତା, କଟକକୁ ଫେରିଥିବା 13 ତୀର୍ଥଯାତ୍ରୀ ପଜିଟିଭ, ସିଏମ୍ସି ପକ୍ଷରୁ ସୂଚନା। ଷ୍ଟେସନରେ ଚିହ୍ନଟ ହେଲେ ସଂକ୍ରମିତ, କୁମ୍ଭମେଳାରୁ ସାରା ରାଜ୍ୟକୁ ଫେରିଛନ୍ତି 40 ଉର୍ଦ୍ଧ ପଜିଟିଭ। ଆଜି ଟିକା ଉତ୍ପାଦନକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ସନ୍ଧ୍ୟା 6ଟାରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଆଲୋଚନା, ଗତକାଲି ଡାକ୍ତର ଏବଂ ଫାର୍ମା କମ୍ପାନୀଙ୍କ ସହ ହୋଇଥିଲା ମିଟିଂ। 5000 ମହା ସଂକ୍ରମଣ ରାଜ୍ୟରେ, ଆଜି 4761 ପଜିଟିଭ, କ୍ୱାରେଣ୍ଟିନ୍ରୁ 2785 ଲୋକାଲ, 1976 ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ, ପୁଣି 5 ମୃତ, 24 ସବୁ ସହରାଞ୍ଚଳ ସପ୍ତାହତ ସଟ୍ଡାଉନ୍। ଦେଶରେ କୋଭିଡ୍ ସ୍ଥିତି ଭୟଙ୍କର, 24 ଘଣ୍ଟାରେ 2,54,947 ସଂକ୍ରମିତ, ଦିଲ୍ଲୀରେ 6 ଦିନିଆ ଲକ୍ଡାଉନ୍ ପରେ ଘରମୁହା ପ୍ରବାସୀ, ସେପଟେ ମେ 1ରୁ 18ରୁ ଅଧିକ ବୟସ୍କଙ୍କୁ ମିଳିବ ଟିକା। ହାରିଯିବା ଭୟରେ ଅରୁଣଙ୍କ ଷଡ଼ଯନ୍ତ୍ର, ଆଜି ସରପଞ୍ଚ ସୌମ୍ୟରଞ୍ଜନଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ, ପରାଜୟ ଭୟରେ ମନ୍ତ୍ରୀ ୱାର୍ଡ ମେମ୍ବରଙ୍କୁ ଲୁଚାଇଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୁଣି ଓଡ଼ିଶା ଆସୁଛି କି ପୋସ୍କୋ, ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ। ଇଣ୍ଡିଆ ଚାମ୍ବର୍ସ ଅଫ୍ କମର୍ସ ବୈଠକରେ ରାଜ୍ୟ ସରକାରଙ୍କ ସୂଚନା, ରାଜ୍ୟବାସୀଙ୍କୁ ପୁଣି ସ୍ୱପ୍ନ ଦେଖାଉନାହାନ୍ତି ତ ସରକାର। ଏବଂ ଆଜି ଅଶୋକାଷ୍ଟମୀ, ବିନା ଭକ୍ତରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁଗୁଣା ରଥଯାତ୍ରା, ଦିନ 1ରୁ ସନ୍ଧ୍ୟା 6ଟା ଯାଏଁ 144 ଧାରା ଲାଗୁ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ, କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସିଆଇଏସ୍ସିର ବଡ଼ ନିଷ୍ପତ୍ତି। ସିବିଏସ୍ଇ ପରେ ବାତିଲ ଆଇସିଏସ୍ଇ ଦଶମ ପରୀକ୍ଷା, ସେହିପରି ଆଇଏସ୍ସି ଦ୍ୱାଦଶ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ପୂର୍ବରୁ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିଲା ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବରିଷ୍ଠ ଶିକ୍ଷାବିତ ତାରିଣୀ ପଣ୍ଡା ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ତେବେ ଆଜ୍ଞା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଉଁ ନିଷ୍ପତ୍ତି ପୁଣି ଥରେ ସରକାର ନେଇଛନ୍ତି, ଯେ ପୂର୍ବରୁ ଆପଣ ଜାଣିଥିବେ ଯେ ସିବିଏସ୍ଇ ଦଶମ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ଏବଂ ବୋର୍ଡ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି, ତେବେ ଏଇ ଯେଉଁ ନିଷ୍ପତ୍ତି ଆସୁଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଗଭୀର ଚାପର ବଶବର୍ତ୍ତୀ ହୋଇଛନ୍ତି, ଯେହେତୁ ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା ସବୁ ବନ୍ଦ ହେଇଗଲା, ଆଉ ସେମାନେ ଗୋଟେ କୌଣସି ଗୋଟେ ଇନ୍ଡିସିସନ ଭିତରେ ରହିଛନ୍ତି। ଆଉ ଏଇ ସମୟରେ କ'ଣ ହେଇଛି, ପିଲାମାନେ ରାଜରାସ୍ତାକୁ ଆଜି ଆସି ଚାଲି ଆସିଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି, ପରୀକ୍ଷା ଆମର ବାତିଲ କରାଯାଉ। ଏଣୁ ବର୍ତ୍ତମାନ ପିଲାଙ୍କୁ ଆଉ ଆମେ ଗୋଟେ ଇନ୍ଡିସିସିପ୍ ପାଖରେ ରଖିବାନି, ପିଲାଙ୍କର ଆମେ ପରୀକ୍ଷା ବନ୍ଦ ବାତିଲ କରିଦିଆଯାଉ, କାହିଁକି ଆଉ ପରୀକ୍ଷା ତ ହେବା କଷ୍ଟ ବି ହେବ, ଯୋଉ ଭାବରେ ଆମର କରୋନା ବଢି ଚାଲିଛି। ଯଦି ବି ପରୀକ୍ଷା ଆମେ କରିବା, ତାହେଲେ ଖାତା ଦେଖା ଆହୁରି ଭୟଙ୍କର ହବ। ଏଣୁ ଏଇ ଦୃଷ୍ଟିରୁ ପରୀକ୍ଷା ବାତିଲ କରିଦେଲେ କିଛି କ୍ଷତି ହବନି, କିନ୍ତୁ ଗୋଟିଏ କଥା, ତାଙ୍କର ଆମର ଓଡ଼ିଶା ବୋର୍ଡର କୌଣସି ଆମ ପାଖରେ କିଛି ମେଟେରିଆଲ ନାହିଁ ଯେ ତାଙ୍କୁ ଆମେ କେମିତି ଆଡମିସନ କରିବା 11th କ୍ଲାସରେ। ଏଣୁ ସେଥିପାଇଁ ମୋର ମତାମତ ରହିବା କଥା ଯେ ସେମାନେ ଯେତେବେଳେ ଆମର ବାତିଲ ହବ, ତାଙ୍କୁ ଆମେ କହିବା ସେମାନେ ପରୀକ୍ଷା ଆଉ ଥରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ଏଣ୍ଟ୍ରାନ୍ସ ପରୀକ୍ଷାରେ ଦେଲା ପରେ ସେମାନେ ସେଇ ରେଜଲ୍ଟରେ ଆମେ ତାଙ୍କୁ 11th କ୍ଲାସରେ ଭିନ୍ନ ଭିନ୍ନ କଲେଜରେ ସମ୍ ସେଣ୍ଟର ଦ୍ୱାରା ଆଡମିସନ କରିବା। ଯଦି ଏଇଭଳି ଗୋଟେ ପ୍ରସ୍ତାବ ପିଲାମାନଙ୍କୁ ଦିଆଯାଏ, ତାହେଲେ ପିଲାମାନେ ରାଜରାସ୍ତାରେ ବୁଲିବେନି, ପିଲାମାନେ ଯେଉଁ ପ୍ରକାର ଏଜିଟେଟ୍ ହେଇଯାଇଛନ୍ତି ବର୍ତ୍ତମାନ ରାସ୍ତାକୁ ଚାଲି ଆସୁଛନ୍ତି, ଆଜି ତ ହୁଏତ ସନ୍ଧ୍ୟାବେଳେ ଏଇ ଶହଶହ ପିଲାଙ୍କ ଭିତରୁ ଗୁଡ଼ାଏ ପିଲା ଇନଫେକ୍ଟେଡ୍ ହେଇଯାଇପାରନ୍ତି। ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣ ଜାଣିଥିବେ ଯେ କେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ ମଧ୍ୟ କରୋନା ବ୍ୟାପୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ତେବେ ଯେଉଁ ପରୀକ୍ଷାଟି ରହିଛି ତାକୁ ଅଫଲାଇନ୍ ବଦଳରେ ଅନଲାଇନ୍ରେ ମଧ୍ୟ କରାଯାଇପାରନ୍ତା? ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କ ସହିତ ମୁଁ ଏକମତ ହେଇପାରୁନି ଅନଲାଇନ୍ରେ। ଆପଣଙ୍କର ଚ୍ୟାନେଲରେ ହିଁ ଆମେ ବହୁତ ଥର ଦେଖିଛେ, ଯେତେବେଳେ ଆମେ ଅନଲାଇନ୍ରେ ପାଠ ପଢା ପଢ଼ଉଥିଲେ, ସେତେବେଳେ ପିଲାମାନେ ଆସିକି ବଣରେ, ଗଛରେ, ପାହାଡ଼ରେ ବସିକି ଅନଲାଇନ୍ କରୁଥିଲେ। ତାପରେ ଦେଖନ୍ତୁ, ସ୍ମାର୍ଟଫୋନ୍ ବି ଆମର ଆର୍ଥିକ ଅବସ୍ଥା ଅଛି, ଯେଉଁ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କି ଲ୍ୟାପଟପ୍ ବି ଆମ ଛୋଟ ପିଲା କ୍ଲାସ୍ 10 ପିଲାଙ୍କ ପାଖରେ ନାହିଁ, 11th 12th ପିଲାଙ୍କର ଅନଲାଇନ୍ ପରୀକ୍ଷା ହେଇପାରିବା ସହଜ, କାହିଁକି ସେମାନେ ଇକ୍ୟୁପ୍ ଅଛନ୍ତି ଆଉ କମ୍ ସଂଖ୍ୟାରେ।
ଏଠି 6 ଲକ୍ଷ ପିଲା, ଆମ 6 ଲକ୍ଷ ପିଲାର ବହୁତ ପିଲା ହେଉଛି ଗ୍ରାମୀଣ ପିଲା, ଏଣୁ ତାଙ୍କୁ ଅନଲାଇନ୍ ପରୀକ୍ଷା, ତାଙ୍କର ପରୀକ୍ଷା ଆରମ୍ଭ ହୋଇଥିବ, ତାପରେ ଦେଖନ୍ତୁ ଆମର ଇଣ୍ଟରନେଟ୍ କଟିଯିବ, ତାହେଲେ ବାତିଲ ହେଇଯିବ, ଏମିତି ଚାଲିବ। ତାପରେ ପରୀକ୍ଷା କରିବା କେବେ, ଆମେ ଜୁନ୍ରେ ଡିସିସନ୍ ଦେବା, ପରୀକ୍ଷା ଆମର ଜୁଲାଇରେ କି ଅଗଷ୍ଟରେ କରିବା, ତାହେଲେ ପିଲାଙ୍କୁ କାହିଁକି ଆମେ ନଷ୍ଟ କରିବା ତାଙ୍କ ସମୟ। ଆଉ ଏଣୁ ମୁଁ ଭାବୁଛି ଅନଲାଇନ୍ ପରୀକ୍ଷା, ଅଫଲାଇନ୍ ପରୀକ୍ଷା ହେବାର କୌଣସି ପ୍ରକାର ସମ୍ଭବ ନୁହଁ ବର୍ତ୍ତମାନ ସେଇ ପିଲାଙ୍କର, ଅନଲାଇନ୍ ବି ପଣ୍ଡା। ଅର୍ଥାତ୍ ଅନଲାଇନ୍ରେ ଯଦି ପରୀକ୍ଷା ହେଉଛି ତେବେ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ତେଣୁ ଏ ନିଷ୍ପତ୍ତି ମଧ୍ୟ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆର୍ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଯୋଡ଼ିଥିଲେ ଏବଂ ଯାହା ସେ କହୁଥିଲେ ଯେ ପରୀକ୍ଷା ଯେଉଁ ବାତିଲ କରାଯାଇଛି ଏହା ନିହାତି ଭାବେ ସ୍ୱାଗତ ଯୋଗ୍ୟ ଏବଂ ଏହା ହେବାର ଆବଶ୍ୟକତା ମଧ୍ୟ ଥିଲା। ତେବେ ହାଇଦରକୁ ନେଇ ବିଜେପିର ପ୍ରେସମିଟ୍ ସାମ୍ନାକୁ ଆସୁଛି, ଆସନ୍ତୁ ଯୁବ କହିବା। ଗୋଟେ ଡ୍ରେଡେଡ୍ କ୍ରିମିନାଲ, କୁଖ୍ୟାତ ଅପରାଧୀ, ଯେତେବେଳେ 2-2 ଆଜୀବନ କାରାଦଣ୍ଡ ଭୋଗୁଥିଲା, ଜେଲରେ ଥିଲା, ସେ ସମୟରେ ସେ ଜେଲରୁ ବାରମ୍ବାର ଡାକ୍ତରଖାନା କେମିତି ଯାଉଥିଲା, ତା'ର ସୁରକ୍ଷାର ତତ୍ତ୍ୱାବଧାନ କିଏ କରୁଥିଲେ, ସିଏ ଖସିବାରେ ସଫଳ କେମିତି ହେଲା, ଏବେ ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ତା ପାଖରେ ମୋବାଇଲ ଫୋନ୍ ଉପଲବ୍ଧ ଥିଲା, ତାକୁ ଡାକ୍ତରଖାନା ଭିତରେ ବିରିୟାନୀ ଖାଇବାକୁ ମିଳୁଥିଲା, ଡାକ୍ତରଖାନା ଏବଂ ଜେଲରେ ବିଭିନ୍ନ ସମୟରେ ତା'ର ଯୁବତୀ ବନ୍ଧୁମାନେ ଆସିକି ତାକୁ ଭେଟୁଥିଲେ, ଏମିତିକି ସମୟ ଥିଲା ଯେତେବେଳେ ହାଇଦର ଚାରିପଟେ କୌଣସି ପୋଲିସ ବଳୟ ନଥିଲା, ପୋଲିସ ସୁରକ୍ଷା ନଥିଲା, କିନ୍ତୁ ଯୁବତୀମାନେ ଥିଲେ। ପୋଲିସ କଟକର ଅହଲ୍ୟା ଲଜ୍ରେ ରହୁଥିଲା, ଯେତେବେଳେ ହାଇଦର ତା'ର ସବୁ ପ୍ରକାରର ଯୋଜନା, ତା'ର ଏକ୍ସଟର୍ସନ୍ ରାକେଟ୍, ଲୋକମାନଙ୍କଠୁ ବଟି ଆଦାୟ କରିବା, ଦାଦା ବଟି, ସୁରକ୍ଷା ବଟି, ଏସବୁ ଆଦାୟ କରିବାରେ ଯୁବତୀମାନଙ୍କୁ ସେ ଲଗାଉଥିଲା, ଇଏ ସବୁ କଥା ଲୋକଲୋଚନକୁ ଆସିଛି। ଏବେ ମୂଳ ପ୍ରସଙ୍ଗ ହେଲା ଯେ ଓଡ଼ିଶାରେ ପୋଲିସର ଭୂମିକା ଅପରାଧୀମାନଙ୍କୁ ସୁରକ୍ଷା ଦେବାରେ, ୟା ଉପରେ ଆମେ ବାରମ୍ବାର କହିଛୁ। କିନ୍ତୁ ଦ୍ୱିତୀୟ ବଡ଼ କଥା ହେଲା ଓଡ଼ିଶାର ଜେଲ୍ମାନଙ୍କ ଭିତରେ ଅପରାଧୀମାନେ କି ବ୍ୟବସ୍ଥାରେ ରହୁଛନ୍ତି, ତାଙ୍କର ତତ୍ତ୍ୱାବଧାନ କିଏ କରୁଛି, ଜେଲ୍ରେ ଆଇନ ଶୃଙ୍ଖଳା ଅଛି କି ନାହିଁ, ଜେଲ୍ରେ ରହୁଥିବା ବେଳେ, ଜେଲ୍ର ସୁରକ୍ଷା ବଳୟରେ ରହୁଥିବା ବେଳେ ତାଙ୍କ ପାଖରେ ମୋବାଇଲ ଫୋନ୍, ଖାଇବାକୁ ଯେତେ ପ୍ରକାରର ବ୍ୟବସ୍ଥା, ନିୟମକୁ ଭାଙ୍ଗିବା ପାଇଁକି ଅନେକ ପ୍ରକାରର ସରଞ୍ଜାମ, ଜେଲ୍ ଭିତରୁ ତାଙ୍କର ଅପରାଧର ସାମ୍ରାଜ୍ୟକୁ ନିୟନ୍ତ୍ରଣ କରିବା ପାଇଁକି ସବୁ ପ୍ରକାରର ସାମଗ୍ରୀ, ଏମିତିକି ତାଙ୍କର ଯୁବତୀ ବାନ୍ଧବୀମାନଙ୍କୁ ଖୋଲି ଯିବା ଆସିବା କରିବାର ଇଏ ଯେଉଁ ପରିବେଶ, ୟାର ଅନୁମତି କିଏ ଦେଇଥିଲା, ଇଏ ପ୍ରଶ୍ନ ଆମେ ପଚାରୁଛୁ। ହାଇଦରକୁ ଯୋଡ଼େ ଯୋଡ଼େ ଆଜୀବନ କାରାଦଣ୍ଡ ହୋଇଥିଲା, ଗୋଟେ ଆଜୀବନ କାରାଦଣ୍ଡ ସେ ଭୋଗୁଥିବା ସମୟରେ ଜେଲରେ ଥିବାବେଳେ ଜେଲ୍ ଭିତରୁ ସେ ଦ୍ୱିତୀୟ ହତ୍ୟାର ଆୟୋଜନ କଲା ଏବଂ ତାକୁ ଏକ୍ଜିକ୍ୟୁଟ୍ କଲା, ତାକୁ କାର୍ଯ୍ୟକାରୀ କଲା, ତେଣୁ ଜେଲ୍ ଭିତରୁ ସିଏ ଦ୍ୱିତୀୟ ମର୍ଡ଼ରର ପରିଚାଳନା ଏବଂ କେମିତି ସେ ମର୍ଡ଼ର ହେବ, ମର୍ଡ଼ର ମଧ୍ୟ ଜେଲ୍ ଭିତରୁ କରେଲା। ୟାର ଅର୍ଥ ଏହା ବାହାରୁଛି ଯେ ଜେଲ୍ ଭିତରେ ଗୋଟେ ଅପରାଧୀ ରହିକରି ସବୁ ପ୍ରକାରର ବେଆଇନ ଅପରାଧିକ କାମ କରିପାରିବ, ସେଭଳି ତାକୁ ସୁବିଧା ସୁଯୋଗ ଜେଲ୍ ଭିତରେ ଯୋଗାଇ ଦେଉଛନ୍ତି ଏ ରାଜ୍ୟ ସରକାର। ମୋ ପାଖରେ ଏଇଠି ଓଡ଼ିଶା ଜେଲ୍ ମାନୁଆଲ୍ ଅଛି, ଓଡ଼ିଶା ଜେଲ୍ ମାନୁଆଲ୍ ମୁଁ ଖାଲି ପ୍ରଥମେ କହିଦିଏ, ଜେଲ୍ ବିଭାଗ ରାଜ୍ୟର ଗୃହ ବିଭାଗ ଅନ୍ତର୍ଗତ ଅଛି ଏବଂ ଗୃହ ବିଭାଗର ମୁଖିଆ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆଉ ଯିଏ ହୋମ୍ର ଅଛନ୍ତି ଜୁନିୟର ମିନିଷ୍ଟର MOS ଅଛନ୍ତି ରାଜ୍ୟ ମନ୍ତ୍ରୀ, ସିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଆଉ ଏଇମାନଙ୍କ ତତ୍ତ୍ୱାବଧାନରେ ରାଜ୍ୟର 91 ଜେଲ୍ ଆସୁଛି, ରାଜ୍ୟରେ 91 ଜେଲ୍ ଅଛି। ଆମେ ହାଇଦର କଥା ଦେଖିଲେ, ଏବେ ଗତକାଲି ଗୋଟେ ଖବର ମୁଁ ପଢ଼ୁଥିଲି ଯେ ଜୟପୁର ଜେଲ୍ରେ ମଧ୍ୟ ସମାନ ସ୍ଥିତି, ଅପରାଧୀମାନେ ଖୋଲେ ଆ ମୌଜ ମସ୍ତିର ଆସର ମେଲେଇଛନ୍ତି, ଯାହା ମନ ଇଚ୍ଛା ସେଠି ଖାଉଛନ୍ତି କରୁଛନ୍ତି, ଆଉ ମୌଜ ମଜଲିସ୍ରେ ବହୁତ ରହିଛନ୍ତି। ଯାହା ଜଣାପଡ଼ୁଛି ଜେଲ୍ର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ, ଜେଲ୍କୁ
କେମିତି ସେଠି ସୁରକ୍ଷା ବଳୟ ବଢ଼ାଯିବ, କେମିତି ଅପରାଧୀମାନେ ତାଙ୍କର କାରାଦଣ୍ଡ କାଟିବେ ସେୟା ନୁହେଁ, ଅପରାଧୀମାନେ କେମିତି ଖୁସିରେ ରହିବେ ରାଜ୍ୟ ସରକାର ସେଥିଲାଗି ବେଶୀ ଚିନ୍ତିତ ଅଛନ୍ତି ଏବଂ ସେଭଳି ଗୋଟେ ପରିବେଶ ଜେଲ୍ ଭିତରେ ସୃଷ୍ଟି ହେଉଛି। ଓଡ଼ିଶା ଜେଲ୍ ମାନୁଆଲ ଯେଉଁଟା 2020ରେ ହିଁ ରାଜ୍ୟ ସରକାର ତିଆରି କଲେ ତାର ମୁଁ ଆପଣଙ୍କୁ 1001 ନମ୍ବର ରୁଲ୍ଟି ଟିକେ ପଢ଼େଇକି ଶୁଣାଉଛି, ଯେଉଁଟା ହେଉଛି ଜେଲ୍ରୁ ବାହାରକୁ ଯାଉଥିବା କଏଦୀମାନଙ୍କ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ, ଦେହର ଚିକିତ୍ସା ବା ଅନ୍ୟ କେଉଁ କାରଣରୁ ଯଦି ଗୋଟେ ଅପରାଧୀକୁ ଜେଲ୍ରୁ ବାହାରକୁ ଯିବାକୁ ପଡ଼ିଲା ତାହେଲେ ତା ପାଇଁ କ'ଣ ନିୟମ ଅଛି, ତାକୁ କିଏ ଅନୁମତି ଦେବ ବାହାରକୁ ଯିବା ପାଇଁ କି, ଇଏ ସବୁ କଥା ଏଥିରେ ଲେଖା ହେଇଛି। ରୁଲ୍ 1001 କହୁଛି, ଅନ୍ ଦ ଆଡ଼ଭାଇସ୍ ଅଫ୍ ଜେଲ୍ ମେଡ଼ିକାଲ ଅଫିସର, ଜେଲ୍ରେ ଗୋଟେ ମେଡ଼ିକାଲ ଅଫିସର ଅଛନ୍ତି, ଅନ୍ ଦ ଆଡ଼ଭାଇସ୍ ଅଫ୍ ଦ ଜେଲ୍ ମେଡ଼ିକାଲ ଅଫିସର ଆଣ୍ଡ ୱିଥ୍ ଡ୍ୟୁ ଆପ୍ରୁଭାଲ ଅଫ୍ ହେଡ୍ ଅଫ୍ ଦ ଡିରେକ୍ଟୋରେଟ୍ ଅଫ୍ ପ୍ରିଜନ୍ସ, ମାନେ ପ୍ରିଜନ୍ ବା ଜେଲ୍ର ଯିଏ ଡିଜି ଅଛନ୍ତି, ଓଡ଼ିଶାରେ ଡିଜି ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ତାଙ୍କର ଆପ୍ରୁଭାଲରେ ଜେଲ୍ର ସୁପରିନଟେଣ୍ଡେଣ୍ଟ ରୋଗୀ ଅପରାଧୀଙ୍କୁ ସରକାରୀ ଡାକ୍ତରଖାନା ବା ରେଫରାଲ ହସ୍ପିଟାଲକୁ ପଠାଇ ପାରିବେ। ତେଣୁ ଯେଉଁ ହାଇଦର ଥରେ ନୁହେଁ ବାରମ୍ବାର ସମ୍ବଲପୁର ଜେଲ୍ରୁ ଆସିକରି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବୋଲି କୁହାଯାଉଛି, ପ୍ରତ୍ୟେକ ଥର ଡିଜି ପ୍ରିଜନ୍ଙ୍କର ଅନୁମତି ତାଙ୍କୁ ମିଳିଛି, ତାର ସେଥିରେ ଜେଲ୍ ମେଡ଼ିକାଲ ଅଫିସର ଉପଦେଶ ଦେଇଛନ୍ତି ଏବଂ ସୁପରିନଟେଣ୍ଡେଣ୍ଟ ଜେଲ୍ର ତାକୁ ଟ୍ରାନ୍ସଫର କରିଛନ୍ତି। ସେଇ ସମାନ 1001 ନମ୍ବର ରୁଲ୍ର 4 ନମ୍ବର ପଏଣ୍ଟ, ୱେନ୍ ଡେଞ୍ଜରସ୍ ଅର୍ ଇନ୍ଫ୍ଲୁଏନ୍ସିଆଲ ପ୍ରିଜନର୍ସ, ଯେତେବେଳେ କୁଖ୍ୟାତ ଅପରାଧୀ ଏବଂ ଖତରନାକ ଅପରାଧୀ ମାନଙ୍କୁ ଆର୍ ଟେକେନ୍ ଆଉଟ୍ ଫ୍ରମ୍ ଜେଲ୍ ଆଣ୍ଡ କେପ୍ଟ ଫର୍ ଲଙ୍ଗ ପିରିୟଡ୍ସ ଇନ୍ ଫାର୍ ଅଫ୍ ହସ୍ପିଟାଲ୍ସ ଅର୍ ମେଡ଼ିକାଲ କଲେଜେସ୍ ଆଣ୍ଡ ହସ୍ପିଟାଲ ଫର୍ ଟ୍ରିଟମେଣ୍ଟ, ସମ୍ ଟାଇମ୍ ଦେ ଗେଟ୍ ଫୁଲ୍ ସ୍କୋପ୍ ଆଣ୍ଡ ଫ୍ରିଡମ୍ ଟୁ ଡୁ ୱାଟ୍ ଦେ ଲାଇକ୍, ମାନେ ଏଇ ଜେଲ୍ ମାନୁଆଲ ଯିଏ ଲେଖିଛନ୍ତି ବରିଷ୍ଠ ଅଧିକାରୀମାନେ ସେମାନେ ଜାଣିଛନ୍ତି ଯେ ଜେଲ୍ର ଅପବ୍ୟବହାର କରାଯାଏ, ଆଉ ଜେଲ୍ରୁ ଅନୁମତି ନେଇକରି ବାହାରକୁ ଯାଉଥିବା ଲୋକମାନେ ବି ବାହାରକୁ ଯିବାର ଗୋଟେ ବାହାନା କରିକିରି ସବୁ ପ୍ରକାରର ଯାହା ଇଚ୍ଛା ତାଙ୍କର କରିବା କଥା କରନ୍ତି, ମୌଜ ମଜଲିସ୍ ସହ ସିଏ ତାଙ୍କର ଅପରାଧର ସାମ୍ରାଜ୍ୟ ମଧ୍ୟ ବାହାରୁ ବିସ୍ତାର କରନ୍ତି ଜାଣିଛନ୍ତି ବୋଲି ସେ ଲେଖିଲେ। ଇଭେନ୍ ଇନ୍ ୱାର୍ଡର୍ସ ଏସ୍କଟ୍ ଅର୍ ପୋଲିସ ଏସ୍କଟ୍ ଆଣ୍ଡ ଦ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ଶାଲ୍ ସେଣ୍ଡ ଜେଲ୍ ଅଫିସର ଆଣ୍ଡ ରିଲାଏବଲ୍ ଚିଫ୍ ୱାର୍ଡର୍ ଟୁ ସୁପରଭାଇଜ୍ ଦ ଗାର୍ଡିଂ ଡ୍ୟୁଟିଜ୍ ଆଟ୍ ଆଉଟସାଇଡ୍ ହସ୍ପିଟାଲ ଆଟ୍ ରେଗୁଲାର ଇଣ୍ଟରଭାଲ୍ସ ଆଣ୍ଡ ମେନ୍ସନ୍ ଦ ସେମ୍ ଇନ୍ ଦ ଡେଲି ସିଚୁଏସନ୍ ରିପୋର୍ଟ ସେଣ୍ଡ ଟୁ ଡେପୁଟି ଆଇଜି ଅଫ୍ ପ୍ରିଜନ୍ସ ରେଞ୍ଜ ଆଣ୍ଡ ଆଇଜି ଇନ୍ସପେକ୍ଟର ଜେନେରାଲ ଅଫ୍ ପ୍ରିଜନ୍ସ। ପ୍ରତ୍ୟେକ ଦିନ ଚିଫ୍ ୱାର୍ଡର୍ ବା ଜେଲ୍ ପଠାଇଥିବା ଜଣେ କର୍ତ୍ତୃପକ୍ଷ ବାହାରେ ରହୁଥିବା ଅପରାଧୀ, ଡାକ୍ତରଖାନାରେ ରହୁଥିବା ଅପରାଧୀର ପ୍ରତ୍ୟେକ ଦିନ ରିପୋର୍ଟ ସେମାନେ ପଠାଇବେ, ଯେଉଁ ରିପୋର୍ଟକୁ ସିଧାସଳଖ ପୋଲିସ ଡିଜି ତାକୁ ଦେଖିବେ, ତାକୁ ନିୟନ୍ତ୍ରଣ କରିବେ ଏବଂ ଯେଉଁ ପ୍ରିଜନ୍ ଡିଜି ଦେଖିବେ ଏବଂ ପ୍ରିଜନ୍ ଡିଜି ଜେଲ୍ ଡିଜିଙ୍କର କଥା ଅନୁସାରେ ତାଙ୍କର ଇଙ୍ଗିତ ଅନୁସାରେ ଏ ଅପରାଧୀଙ୍କୁ ବାହାରକୁ ପଠାଯିବ। ଏବେ ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ଦେଖୁଛେ ଯେ ହାଇଦର ଚାରିପଟେ କୌଣସି ପୋଲିସ ଅଫିସର ନଥିଲେ, ହାଇଦରର ଦାୟିତ୍ୱରେ ଥିବା ପୋଲିସ ଅଫିସର ମାନେ ଯାଇକିରି ଅହଲ୍ୟା ଲଜ୍ରେ ଶୋଇଥିଲେ, ଆଉ ହାଇଦରକୁ ଭେଟିବା ପାଇଁକି ଏକ ନୁହେଁ ଅନେକ ଯୁବତୀ ବିଭିନ୍ନ ସମୟରେ ଆସୁଥିଲେ ରହୁଥିଲେ, ଏବଂ ସେଇ ଯୁବତୀମାନେ ବି ଅନ୍ୟ ବଡ଼ ବଡ଼ ବେପାରୀମାନଙ୍କଠୁ ବଟି ଆଦାୟ କରିବା ପାଇଁକି ଫୋନ୍ ମଧ୍ୟ କରିଛନ୍ତି। ଏସବୁରୁ ଜଣାପଡ଼ୁଛି ଯେ ପୋଲିସ ବିଭାଗ ଆଉ ଜେଲ୍ ବିଭାଗ କେତେ ଢିଲା ଓଡ଼ିଶାରେ ହେଇଛି, ଯେ ଗୋଟେ କୁଖ୍ୟାତ ଅପରାଧୀକୁ ଏତେ ଖୋଲେଆମ୍ ଛୁଟ୍ ମିଳିଛି, ଏତେ ତାକୁ ସ୍ୱତନ୍ତ୍ରତା ମିଳିଛି ଯେ ସେ ତାର ଅପରାଧର ସାମ୍ରାଜ୍ୟ ଖୋଲେଆମ୍ ବିସ୍ତାର କେବଳ କରିନି, ସେ ଖସିକି ଯିବାରେ ବି ସମର୍ଥ ହେଇଛି। ଜେଲ୍ର ଡିଜି ଯିଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ, ସମ୍ବଲପୁର ଯେଉଁ ଜେଲ୍ରେ ଥିଲେ ସେ ଜେଲ୍ର ସୁପରିନଟେଣ୍ଡେଣ୍ଟ ଏବଂ ସେ ଜେଲ୍ର ମେଡ଼ିକାଲ ଅଫିସର, ଏଇ ତିନି ଜଣଙ୍କୁ ଏବେ ଯାଙ୍କେ କ'ଣ ପାଇଁକି ନିଲମ୍ବନ କରାଯାଇନି, ଏଇଟା ହେଉଛି ଆମର ପ୍ରଶ୍ନ। ରାଜ୍ୟ ସରକାର
तुरंत ए तीनी जनक उपरे दायित्व न्यस्त करंतु आउ तीनी जन उत्तरदायी हाइदर खसी जीवा पछरे जदि किए उत्तरदायी ताले सिए होचंदे सर्वप्रथमे ए तीनी जन ए तीनी जनकर तत्वावधान रे हाइदर जेल भितरे हो बा जेल बाहर डाक्तरखाना रे हो रहिबार आवश्यकता थिला किंतु को सरकमस्टेंस रे से खसी गला ता उपरे कोन पाई राज्य सरकार किछि पदटिए न कहिकिरी तेलंगाना रु तेलंगाना पुलिस धरी देले बेले ये तांको निजो पिठी थापुड़े हेकरी खुशी हेकरी अपराधी टू पादे आगरे अछंती बोली आसिकरी गणमाध्यम आगरे बारंबार कहिकरी असल समस्यारु नजर हटेबा पई कि राज्य सरकार चेष्टा करचंती सबुर मूल रे हला गृह विभाग अंतर्गत पुलिस विभाग भी अछि आउ जेल विभाग भी अछि जेल रे कोन कारनामा चली अपराधी माने कि को कोन करूचंती केते मौज मजलिस रे रहउचंती यार उत्तर ओडिसावासी का आगे रहिबा उचित जो माने क्राइम करिवे जो माने अपराध करिवे जो माने ओडिसा रा ओडिसावासी कर ओडिसा रा संपद रो क्षति करिवे तांको गेलापुआ ट्रीटमेंट दिया जीव जेल भितरे आउ डाक्तरखाना भितरे तांको कोनोसी प्रश्न पचारा जीवनि केमिति से माने खसी गेले काहेकि आज जाके संतोष उपाध्याय आसिकी डीजी प्रिजन गोटे पदवी कथा कहीना केमती खसीगला बोली हाइदर कौन पाई जेल सुपरिंटेंडेंट को भूमिका को तदंत करा जाऊ नहीं कौन पाई जेल मेडिकल ऑफिसर को भूमिका को तदंत करा जाऊ नहीं जो पुलिस माने मुतन होते कहीं नथिले खाली पांच छह जन को निलंबन कले हब ना या पछर जो बड़ षड्यंत्र रही तार भी पर्दाफाश हबार आवश्यकता रही को माने को बड़ बड़ सरकारी ऑफिसर हुंतु बा राजनेता हुंतु को माने लाभवान हेबे जदि हाइदर खसी जीव हाइदर रो बटी रो भाग कहाँ कहाँ पाखु को जाउतला ये सबुर तदंत होबार आवश्यकता रहिछि एवं ओडिसा वासी का आगरे ये सीधा सीधा पूरा यार खुलासा होबार आवश्यकता रहिछि जे ओडिसा रो 91 टी जेल रे कोन होउछि आउ ताको किए तत्वावधान करूछि मुख्यमंत्री किछि जानुचंती ना नाही तुरंत मुख्यमंत्री गोटे रिपोर्ट मगांतु 91 टी जेल उपरे गोटे व्हाइट पेपर प्रस्तुत करंतु ओडिसा रे जदि अपराधी जेल भितरे न रहिबो ताले संपूर्ण समाज दूषित हबो एतरे कोनोसी दुईमत नै धन्यवाद तेबे आपण शुणुथिले बीजेपी राज्य साधारण संपादिका लेखाश्री सामंत सारंक प्रेस मीट जहाँ से सीधासळक आईन शृंखला परिस्थिति राज्य में किभली भाव भुसरी पड़ी जेल रे किभली भाव कैदी मैंने खुलमखुला कार्यकलाप चलाउछंती मोबाइल रोला विशेषकर हाइदर को नहीं से पूरा राज्य सरकार गृह विभाग उपरे बर्षिछंती जे किभली भाव हाइदर भली गैंगस्टर को सबु प्रकार सुविधा जेल मध्य जोगाई दि जाऊला मोबाइल बिरीयानी ठू आरंभ कर से किभली अय जीवन जापन करुला या सहित युवती सहित से लिंक रे थिला सेटा को अनेक युवती आसुथिले ताकु भेटिबा पाई एवं जो ऑफिसर माने ए कार्यरे नियोजित थिले से माने किबळी भाबे होटल रही ऐश करुथिले ताकु नै मध्य से बर्षिछंती आ सबुटु बड़ कथा आउछि एसबीपी अर्थात संबलपुर जेल रो सुपरिटेंडेंट को कथा कोंतु जेल डीजी संतोष उपाध्याय को कथा कोंतु संबलपुर मेडिकल सुपरिटेंडेंट को कथा कोंतु से समस्त होउछंती हाइदर फेरार पछरे बड़ षड्यंत्र रे शामिल अछंती तेणु ए तीन जन को तदंत परिसरभुक्त करा जाउ बोली जहाँ सीधासल बर्षि बीजेपी राज्य साधारण संपादिका लेखाश्री सामंत सिंह आसवा परवर्त खबर को कुंभमेला फेरता बढ़ला चिंता सारा राज्य को 150 अधिक पर प्राय 400 लोक कुंभमेलू फेरी सूचना मिली तेज आज कटक फेरी कुंभमेला फेरता 13 जन पजिट चिन्ह होती एने सीएमसी पक्ष सूचना मिली स्टेसन से चिन्ह जमापड़ी जो ट्रेन गुड़ा बर्तमान बाहर स्टेट रू आशेष भाव से ट्रेन जो लोक मैंने स्क्रीनिंग कर एवं जदि से पजिटिव अच्छा गोटे आइसोलेसन जोन कराई बचुच्चू आम आंबुलांस मध्यम से सीसीटीवी पठा हो तो मुख्य कथा हूँ जो मानक आर्टिफिशियल नेगेटिव रिपोर्ट अच्छी 72 घंटा भितर किसने भैक्सीनेट होती आम छाड़ दिया होम आइसोलेसन छाड़ दिया स्ट्रेट भाव में स्क्रीनिंग करना तेणु मुख्य कथा हूँ आम जो
कुंभमेला लोक लोक मैंने आसुंच विशेष भाव में तीनोटी ट्रेन आसूसी सकाल बेला 10:55 गोटे ट्रेन आसूसी राति गोटे दुटा बेले दुटा ट्रेन आसूसी मुख्य आम से ही तीनो ट्रेन उपर नजर रही रात जो लोक मैंने आसुंच कंपलसरी टेस्ट व्यवस्था कराऊँ सिम्टम था कि न था कंपलसरी आम टेस्ट करूँ गत काली ये क्रम 30 जन लोक आसते 30 जन आम टेस्ट कराई से 13 जन पॉजिटिव बाहर तेणु निश्चित भाव में गोटे चिंताजनक विषय तेणु से मैं आम विशेष भाव गुरुत्व दबू अणायत तो कोरोना राज्य में आज 4761 पॉजिटिव चिन्हट होती क्वारंटीन 2785 लोकाल केस रही 1976 खोर्धारु सर्वाधिक 820 संक्रमित चिन्हट होती सेपरी सुंदरगढ़ 673 नुआपड़ 534 और बलांगीरु 322 पॉजिटिव बाहरी झारसुगुड़ 234 बरगड़ 198 संबलपुर 183 कलाहांडी 167 नवरंगपुर 154 आक्रांत चिन्हट होती सेभली मयूरभंज जाजपुर 86 लेखाएं बालेश्वर 84 अनुगुल 81 और केन्द्रापड़ 50 पॉजिट बाहरी 20 दिन में 36,448 संक्रमित चिन्हटे या मिसाई राज्य में मोट आक्रांत संख्या 377,464 को वृद्धि पाई आज राज्य में आज 5 मुंड नहीं कोरोना नुआपड़े आखि बुझी 3 आक्रांत केउझर और रायगड़ा जिलूर जड़े लेखाएं आक्रांत कोरोन प्राण हर एस राज्य में मोट कोरोना मृत्यु संख्या 1953 पहुंची तेज राज्य में वर्तमान रेड जोन में 10 जिला थिबा बेले येलो जोन में 5 जिला रही तबे गोटे पटे राज्य में संक्रमितों संख्या बढ़ुता बेले श्रीमंदिर कटक रही शनिवार रविवार को शनिवार और रविवार श्रीमंदिर दर्शन बंद नूतन व्यवस्था तेज कि चली दर्शन व्यवस्था पूरी में सीधासख नहीं चलु पूरी आम प्रतिनिधि आलोक आशुतोष आम सहित जोड़ आलोक गोटी पटे संक्रमितों संख्या बढ़ुंट श्रीमंदिर को आम जानते प्रतिदिन हजार हजार संख्यार भक्त आसती महाप्रभु दर्शन पाई दर्शन व्यवस्था को किभली देखुं श्रीमंदिर प्रशासन पक्षर कौन सब कटक लग जा निवेदिता छत्तीस निजोग बैठक में जहां गुरुत्वपूर्ण निष्पत्ति होता गत काली श्रीमंदिर में नूतन कटक जारी करशा बाहर जो भक्त श्रद्धालु मैंने आसने 96 घंटा भितर अर्थात 4 दिन भितर कोविड नेगेटिव रिपोर्ट आरटीपीसीआर रिपोर्ट धरिकी आसे और विभिन्न जिलूर जो भक्त श्रद्धालु मैंने आसे से केवल परिचय पत्र धरिकी आसे और जो एसओपी गुड़िकला से एसओपी बलवत्तर रही श्रीमंदिर भितर कौन भक्त श्रद्धालु पार्श्व देवादेवी मूर्ति को स्पर्श करेंगे ना पान खाई ना पलिथिन नहीं पारे ना आम आपको जो सीधा साल दृश्य देखिबाक चाहबु निवेदिता जेहेतु आमे ओछु कियोस्क जो कियोस्क व्यवस्था करा जायथिला तबे पुरी रे जो छत्तीसा निजो को बैठक रे जा निष्पत्ति होतला से अनुसार भक्त माने आसुचंती धाडी रे आसुचंती दर्शन करचंती आलोक कोन प्रकृत रे कियोस्क रे कोन सब व्यवस्था करा जायछि कोन कार्य करूछि कियोस्क आपन तो जानिबाक चाहबु निहति भाव में निवेदिता जो चारोटी कियोस्क कर सीधा साल दृश्य आम देखा चाहिए चारोटी कियोस्क रु एक नंबर कियोस्क स्थिति हूँ राज्य बाहर जो भक्त श्रद्धालु मैंने आसड नेगेटिव रिपोर्ट एटार सबमिट कर फोटोग्राफी कर जो दुई नंबर तीन नंबर चारि नंबर बाकी तीनो कियोस्क जो करा ओडिशार विभिन्न जिलार लोक मैंने भक्त श्रद्धालु मैंने केवल से परिचय पत्र नहीं कि आस देखुं बर्तमान सीधा साल एटार फोटो स्कानिंग जेहेतु आम एक नंबर कियोस्क पाखे अच्छू एक नंबर राज्य बाहर जो भक्त श्रद्धालु मैंने ये कियोस्क उद्दिष्ट हमें आलोचना करवा हमें क्या लेकर आप आए हैं कोविड का नेगेटिव ये जो कोविड का नेगेटिव रिपोर्ट लाकर आप आए हैं ये व्यवस्था कैसे देख रहे हैं आप ये व्यवस्था तो बहुत अच्छा लग रहा है ये तो हम लोग बाहर से लेके यहाँ आया और इधर देखता है सबको सबको सब जगह में देखता है मेरा रिपोर्ट नेगेटिव है निवेदिता आप जहाँ प्रतिक्रिया शुणुते कोविड नेगेटिव रिपोर्ट को सबूरी महल में स्वागत कराई भाव में जदि आप श्रीमंदिर कथा निवेदिता कहे तेज आप जानते गत काली जहां आमको श्रीमंदिर उन्नयन प्रशासक अजय जेना निवेदिता सूचना देखते 15 जन सेवायत करोन आक्रांत होती 19 जन जोतास्टाण कर्मचारी श्रीमंदिर प्रशासन 9 जन कर्मचारी आक्रांत होती आम जो समुदाय देखा निवेदिता श्रीमंदिर सहित जड़ित 50 रु ऊर्ध कर्मचारी बर्तमान करोन आक्रांत हेले तो निश्चित भाव में राज्य सरकार गोटे चिंताजनक कारण
ଥିଲା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ କିନ୍ତୁ ନିବେଦିତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆପଣ ଜାଣିଛନ୍ତି କୁମ୍ଭମେଳାରୁ ଚିହ୍ନଟ କରାଯାଇଛି 22 ଜଣ ସେବାୟତମାନଙ୍କୁ ସେହି 22 ଜଣ ସେବାୟତମାନଙ୍କ ମଧ୍ୟରୁ 2 ଜଣ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି 13 ଜଣଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ 7 ଜଣ ଆଉ ଟେଷ୍ଟ କରିନାହାନ୍ତି ଅର୍ଥାତ୍ ଆଜି ମଧ୍ୟ ସେମାନଙ୍କୁ ଟେଷ୍ଟ କରିବାକୁ ସୁଯୋଗ ଦିଆଯିବ ତ ନିଶ୍ଚିତ ଭାବରେ କୁମ୍ଭମେଳାରୁ ଯେଉଁ ସେବାୟତମାନେ ଆସିଛନ୍ତି ତାଙ୍କ ପରିବାର ସଦସ୍ୟମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି କିନ୍ତୁ ଲୋକ ଗୋଟିଏ ପଟେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ଚିହ୍ନଟ ହେଉଥିବା ବେଳେ ସେପଟେ କୁମ୍ଭମେଳା ଫେରନ୍ତା ଚିନ୍ତା ବଢ଼ାଉଛନ୍ତି ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଗତକାଲି ଯାହା ସୂଚନା ରହିଛି ଯେ ଜ୍ୟୋତାସ୍ଥାନର କର୍ମଚାରୀଙ୍କ ସମେତ ସେବାୟତ ମଧ୍ୟ ଶ୍ରୀମନ୍ଦିରର ସେବାୟତ ମଧ୍ୟ ପାଖାପାଖି 50 ଉର୍ଦ୍ଧ୍ୱ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ନୂତନ ଭାବେ କିଓସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତଙ୍କର ସ୍କ୍ରିନିଂ କରାଯାଇ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଉଛି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ସମୟ ସରିଛି ବୁଲେଟିନ୍କୁ ଏଠି ସରିଛୁ ନମସ୍କାର।